ହେଇଟି ଶୁଣୁଛ, ଆମର ତ ରୋଜଗାର ପତ୍ର କିଛି ନାହିଁ। ଆମେ କ'ଣ କରିବା? ମୋ ସାଙ୍ଗ ପାଖକୁ ନହେଲେ ଯାଇକି କିଛି ପଇସା ସୁଧରେ ଆଣିବା ଆଉ। କର୍ଜ କରିବାକୁ ପଡ଼ିବ ବୋଧେ ଆଉ ଏ ବର୍ଷ। ରୋଜଗାର ପତ୍ରର କିଛି ନାହିଁ। ହଉ ହଉ ଯାଅ ତମେ ନହେଲେ ଆଉ କ'ଣ କରିବା? ଆମର ପେଟ ନଥାନ୍ତା। ପେଟ ଅଛି ନା, ଖାଇବାକୁ ତ ପଡ଼ିବ। ହଉ ଯାଅ ନହେଲେ ଏ ବର୍ଷ କର୍ଜ କରିବ ଆଉ। ନହେଲେ ଆଗକୁ ପୁଣି ରୋଜଗାର କରିବ। କିଛି କାହା ପାଖରେ କାମ ଅଛି ତ କରିବ ଆଉ, ନା କ'ଣ କହୁଛ? ହଉ ତାହେଲେ କ'ଣ କରିବା? ସାଙ୍ଗ ପାଖକୁ ଗଲି। ହଁ ଠିକ୍ ଅଛି, ମୁଁ ମୋ ସାଙ୍ଗ ପାଖକୁ ଯାଉଛି। ଦେଖେ କ'ଣ ହେଉଛି ମୋ ସାଙ୍ଗ ପାଖରେ କିଛି ପଇସା ଯଦି ଧାର ମିଳେ। କ'ଣ ରେ ସାଙ୍ଗ, ଏତେ ଦିନ ପରେ ଆସିଲୁ? ମୋ କଥା କ'ଣ ମନେ ପଡ଼ିଲା ନା କ'ଣ? ନା ମୋତେ ଭୁଲି ଯାଇଥିଲୁ? ନା ଭାବିଲୁ ଯାଇ ସାଙ୍ଗ ପାଖକୁ, ନା କ'ଣ? କେମିତି ଆସିଲୁ ଏତେ ଦିନ ପରେ? ନାହିଁ ସାଙ୍ଗ, ତମକୁ କ'ଣ ଭୁଲି ହେବ? ତମେ ହେଇଗଲ ବଡ଼ ଲୋକ, ତମେ ବରଂ ମୋତେ ଭୁଲି ଯାଇଛ। ମୁଁ ବହୁତ ଦୁଃଖରେ ଆସିଛି ତମ ପାଖକୁ କିଛି ପଇସା ଧାର ନେବା ପାଇଁ। ନହେଲେ ସୁଧରେ ଦିଅ। କର୍ଜ କରିବାକୁ ପଡ଼ିବ ମୋତେ। ଆଉ କ'ଣ କରିବି? ପଇସା ଆମ ଘରେ ଭାରି ସର୍ଟେଜ। ମୋ ପାଖରେ ପଇସା ନାହିଁ। କିଛି ପଇସା ଅଛି ତ ଦିଅ। 2-3 ହଜାର ଦେଇଦିଅ, ମୁଁ ତୁମକୁ ସପ୍ତାହରେ ଦେଇଦେବି ତୁମକୁ। ହେଲେ ମୋ ପାଖରେ ତ ପଇସା ନାହିଁ। ମୁଁ କ'ଣ କରିବି? ତୋ ଭାଉଜ ମୋତେ ଛାଡ଼ିକି ପଳେଇଛି। ମୋ ନାଁରେ କେସ୍ କରିକି ତା ବାପା ଘରକୁ ସେ ପଳେଇଛି। ଭାରି ଅସୁବିଧାରେ ମୁଁ ଅଛି। ସେ କେସ୍ ଯେ ହେଇଛି, ବହୁତ ଟଙ୍କା ପଳାଉଛି ସେଥିରେ। ମୁଁ କ'ଣ କରିବି? ମୁଁ ବି କିଛି ଭାବିପାରୁନି ରେ ସାଙ୍ଗ। ତୁ ଆଉ କାହା ପାଖରେ ଦେଖ, ମୋ ପାଖରେ ହବନି।